ଜୟ ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ମା ତାରିଣୀଙ୍କ ପୀଠକୁ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରୁଛି ସବୁଜ ଘଞ୍ଚ ବନାନୀ। କରୁଣାମୟୀ ମା ତାରିଣୀଙ୍କର ଆଶୀଷ ଟିକେ ପାଇବା ପାଇଁ ଧାଇଁ ଆସନ୍ତି କାହିଁ କେତେ ଆଡ଼ୁ ଭକ୍ତ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସିଥାନ୍ତି। ମା ତାରିଣୀ ଯୋଗମାୟା ଆଦିଶକ୍ତି ଭାବେ ପରିଚିତ। କଳିଯୁଗରେ ଅଷ୍ଟନାୟିକା ଭାବରେ ବିଭିନ୍ନ ପୀଠରେ ପୂଜା ପାଇଲେ ମଧ୍ୟ ଘଟଗାଁରେ ମା ତାରିଣୀ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆଦ୍ୟାଶକ୍ତି ମା ତାରିଣୀଙ୍କର ମହିମା ଏତେ ବିଦିତ ଯେ ତାହାର ସୀମା ଅନ୍ତ ନାହିଁ।